ବର୍ତ୍ତମାନ ମୁଁ ପହଞ୍ଚିଗଲି ପାରାଦୀପରେ। ତ ଦେଖିବାକୁ କେତେ ସାରା ଟ୍ରକ୍ ଅଛି, ଏସବୁ ଲାଇନିଂ ଥୁଆ ହେଇଛି, ଆଇରନ୍ ସବୁ କେତେ ସାରା ଆଇରନ୍ ଅଛି, ଆଉ କେତେ ଟ୍ରକ୍ରୁ ଓଲଣି ସରିଲାଣି। ବର୍ତ୍ତମାନ ଆମେ ପହଞ୍ଚିଗଲେ ଅଠରବାଙ୍କି। ଏଇ ଛକଟାର ନାଁ ଆକ୍ଚୁଆଲି ହେଉଛି ଅଠରବାଙ୍କି ଛକ। ଏପଟ ସବୁ ଟ୍ରେନ୍ର ଦେଖି କରୁଥିବେ, ସବୁ ଟ୍ରେନ୍ ଲାଇନ୍ ହେଇକି ଅଛି, ଏସବୁ ଲୁହା ମାଇନିଂ ସବୁ ଲୋଡ଼ିଂ ଚାଲିଛି, କୋଇଲା ଲୁହା ମାଇନିଂ ସବୁ ଲୋଡ଼ିଂ ଚାଲିଛି, ସବୁ ଏକ୍ସପୋର୍ଟ ଇମ୍ପୋର୍ଟ ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ବ୍ୟାକ୍ ଟୁ ମାଇ ଚ୍ୟାନେଲ ଏନି ୱାନ୍ ଅଦର ବ୍ଲଗ୍। ତ ବର୍ତ୍ତମାନ ମୁଁ ଅଛି ପାରାଦୀପରେ, ତ ଚାଲନ୍ତୁ ଦେଖିବା କେତେ ସାରା ଜାହାଜ ଲାଗିଛି ପୋର୍ଟରେ ଅଛି। ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ ଏସବୁ ଲୁହା ପଥର ଚେନିଂ ହେଉଛି, ଏପଟେ ସେଇପଟେ ବୋଧେ ବନ୍ଧଟା ନାଇଁ କି ଏଇପଟେ ଯିବା। ହଁ ହଁ ଦେଖିପାରିଲି, ତ ସେ ରୋଡ଼୍ଟା ମୁଁ ଠିକ୍ସେ ଜାଣିନି ନା, ତ ସିଧା ଯିବା ଦେଖିବା କେତେ ଜାହାଜ ଅଛି ଆଉ ସବୁ ଲୋଡ଼ିଂ ହେଉଛି ଲୁହା ପଥର ମାଇନିଂ ସବୁ। ବହୁତ ସାରା ଟ୍ରକ୍ ଲାଗିଛି, ଟ୍ରେନ୍ ଲାଗିଛି। ତ ବର୍ତ୍ତମାନ ମୁଁ ସମୁଦ୍ରକୂଳରେ ଆସି ପହଞ୍ଚିଗଲି, ଏଇଟା ହେଉଛି ବନ୍ଧଟା, ପୋର୍ଟର ବନ୍ଧଟା, ବନ୍ଧଟା ସେପଟେ ଅଛି, ବହୁତ ସାରା ଜାହାଜ ଲାଗିଛି। ଏପଟେ ଦେଖନ୍ତୁ କେତେ କେତେ ସବୁ ପଥର ଲାଗିଛି ନା, ବଡ଼ ବଡ଼ ପଥର ସବୁ ଅଛି, ଏଗୁଡ଼ା ସବୁ କୂଳ ଖାଇବନି ବୋଲି ଡମ୍ପିଂ ହେଇଛି ପଥର, କେଡ଼େ ପଥର ସବୁ ଆଲାରାମ ବାଜିବ, ସବୁ ସାଇରନ୍ ଦେଉଛି ଲୋଡ଼ିଂ ପାଇଁ ଜାହାଜ ଅଛି। ଏ ଦେଖନ୍ତୁ ତାପରେ ଲହଡ଼ି ହେଉଛି, ପାଣି ପୁରା ଏତେ ଦୂର ମାଟ ହେଉଛି, ଉପରେ ପାଣି ପଡ଼ୁଛି, ଆକ୍ଚୁଆଲି ସେପଟେ ସେପଟେ ସବୁ ବହୁତ ବଡ଼ ଜାହାଜ ତ ସେପଟେ ଅଛି, ବଡ଼ ଜାହାଜ ଗୋଟେ ଅଛି, ସେପଟେ ବି କିଛି ଗେଟ୍ ଅଛି, ବହୁତ ସାରା ଗେଟ୍ ଅଛି ସେପଟେ। ଲହଡ଼ି ହେଉଛି କୂଳ ଖାଇବ ବୋଲି ସବୁ ପଥର ସବୁ ଡମ୍ପିଂ କରାଯାଇଛି, ପଥର ବି ସବୁ ପୁରା ରେଡ଼୍ ହେଇଗଲାଣି। ପୁରୀ ଭଳିଆ ଲହଡ଼ି ନାହିଁ, ଛୋଟ ଛୋଟ ଲହଡ଼ି ଅଛି। ବର୍ତ୍ତମାନ ମୁଁ ଅଛି ପାରାଦୀପ ସମୁଦ୍ର କୂଳରେ, ବହୁତ ସାରା ଲହଡ଼ି ହେଉଛି, ବହୁତ ବଢ଼ିଆ ଲାଗୁଛି, ପବନ ବାଜୁଛି, ଆକ୍ଚୁଆଲି ଦୁଇ ଭଲ ଲାଗୁନି କାହିଁକି ନା ଗଲେ ବହୁତ ସାରା ପବନ ପଡ଼ୁଛି, ଭଲ ଲାଗୁଛି ସେଥିପାଇଁ। ସେପଟେ ଅଛି ପାରାଦୀପ ପୋର୍ଟଟା, ସେପଟେ ସବୁ ବଡ଼ ବଡ଼ ଜାହାଜ ସବୁ ଲାଗିଛି, ଏପଟେ ସବୁ ଟନେଲ୍ଟା ଅଛି, ଟିକେ ମାଇନିଂ ସବୁ ଯାଉଛି, ସେପଟେ ଲୋଡ଼ିଂ ଅନଲୋଡ଼ିଂ ବହୁତ ସାରା ଟନେଲ୍ ଅଛି, ଏଇଟା ଗୋଟେ ବଡ଼ ଲାଗୁଛି। ଏତେ ବଡ଼ ଲହଡ଼ି ସେ କେମିତି ଲହଡ଼ି ଆସିଲେ ଯଦି ପଥର ନଥିବ ମୁହଁରେ ପାଣିରେ ପଡ଼ିଲା, ଆସିଲେ ପାଣିର ଛିଞ୍ଚଡ଼ା ସବୁ ମୁହଁରେ ଆସିକି ପଡ଼ିଲା,
ଏଠି ପଥର ନଥିଲେ ଖାଇ ଦେଇଥାନ୍ତା। ତ ବର୍ତ୍ତମାନ ପାରାଦୀପ ପୋର୍ଟରେ ପଇଡ଼ ପେ ଚାଲିଛି, ଡାଇରେକ୍ଟ ଗଛରୁ ପଡ଼ିଲା, ଡାଇରେକ୍ଟ ବିନା ମାଗଣାରେ, ମାନେ ଏବେ ପୁରା ଡାଇରେକ୍ଟ ପଡ଼ିଲା। ସେ ପଛ କରି ବ୍ୟାକରେ ଦେଖିପାରୁଥିବେ ଦୁଇଟା ଗଛ ଅଛି, ଡାଇରେକ୍ଟ ପଡ଼ିଲା ପେଚକସରେ କଣା କରିକି ଗାଡ଼ିରୁ ବିହା ହେଲା। କାତିକି କୋଦାଳ କିଛି ନାହିଁ, କାତି ପାତି କାଟିବା ପାଇଁ ତ କିଛି ନାହିଁ, ଡାଇରେକ୍ଟ ପେଚକସରେ କଣା କରିଦେଲି, ବଡ଼ ପାଣି ପିଇବା ପାଇଁ ଭଲ, ଦେହ ପାଇଁ ପିଇଦେଲି ଆରାମସେ ଆଉ ମାଗଣାରେ। ଦେଖନ୍ତୁ ଦୁଇପଟେ ଗଛ ଥିଲା, ତ ଖାଇକି ବସିଥିଲି, ରେଷ୍ଟ କରୁଥିଲି, ପଡ଼ିଲା ମୁଁ କହିଲି ଚାଲ ପିଇଦେବା ଆଉ ଚାଲନ୍ତୁ ଯିବା। ହେପଟକୁ କିଛି ଛାଡ଼ିବେନି, ହେପଟ ଯଦି ଯିବ ଯିବ ମାଛ ବୋର୍ଡ ସବୁ କଲର୍ ଲାଗିଛି, ମାଛ ଫିସିଂ ବୋର୍ଡ ସବୁ ବହୁତ ସାରା କଲର୍, ବଡ଼ ବଡ଼ କଲର୍ ଅଛି ସେପଟେ। ସାରା ସବୁ ମାଛ ଫିସିଂ ବୋର୍ଡ ଆସିବା ଥରେ ବୁଲିବ ଆଉ ନିଶ୍ୱାସ ଫାଙ୍କା ରଖନ୍ତୁ ମରିଯିବେ ହାତ ଯାହା ଧରିବ ସେ ଚପିନା କାଟିଦବ ଚୁଲିରେ ବର୍ତ୍ତମାନ କଙ୍କଡ଼ା ଚୁଲିରେ ବସା କଲା, ତମେ ଖାଇବ ଆଉ ତମ ଖାଉ ଦିଆ ହବନି କଙ୍କଡ଼ା ସିଝା ହଉଛି ବର୍ତ୍ତମାନ ତ ଏବେ ନିଜେ ନିଜେ କଙ୍କଡ଼ାକୁ ଫ୍ରାଏ କରାହେଉଛି, ପାରାଦୀପରୁ କଙ୍କଡ଼ା ଆସିଲା, ନିଜେ ନିଜେ ଫ୍ରାଏ କରାହେଉଛି, ତାପରେ ଟେଷ୍ଟ କରିବା ଦେଖିବା କେମିତି ଲାଗୁଛି। ଏବେ ଆନା ଖାଉଛି କଙ୍କଡ଼ା, ଆନା ଟେଷ୍ଟ ଲାଗୁଛି କି ଲାଗୁଛି, ଟେଷ୍ଟଲେସ୍ ନା ଟେଷ୍ଟଫୁଲ, ଟେଷ୍ଟଫୁଲ ବହୁତ ବଢ଼ିଆ ଲାଗୁଛି ନା, ମିଛନାରେ କହୁଥିଲୁ କଙ୍କଡ଼ାକୁ ଖାଇଯାଉଛୁ, ମିଛନାରେ କହୁଛୁ।
ଖାଇଦିଅ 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 କଙ୍କଡ଼ା ମସଲା କଙ୍କଡ଼ା।